ଏହା ଦୁନିଆର ନିୟମ ବନ୍ଧୁ। ସବୁଠୁ ଅଧିକ ସିଏ ହିଁ କାନ୍ଦିଥାଏ ଯିଏ ନିର୍ଦ୍ଦୋଷ ହୋଇଥାଏ। ରଙ୍ଗର ବି ଏତେ ରଙ୍ଗ ନାହିଁ ବନ୍ଧୁ, ଯେତିକି ଆଜିକାଲିର ଲୋକ ନିଜର ରଙ୍ଗ ବଦଳାଉଛନ୍ତି। ଲୋକେ କୁହନ୍ତି କି ପ୍ରେମ ଯଦି ସଚ୍ଚୋଟ ହୋଇଥିବ ଦିନେ ନିଶ୍ଚୟ ଫେରିକି ଆସିବ, କିନ୍ତୁ ଯଦି ସିଏ ସଚ୍ଚୋଟ ହୋଇଥାନ୍ତା ତେବେ ସିଏ କେବେ ଛାଡ଼ି ଯାଇ ନଥାନ୍ତା। କଷ୍ଟ ତାହା ଅଟେ ବନ୍ଧୁ ଯାହା ଲୁଚାଇ ଦିଆଯାଏ। ଯେବେ କଷ୍ଟ କହି ଦିଆଯାଏ ନା, ସେତେବେଳେ ତାହା ନାଟକ ହୋଇଯାଏ। ସମୟରେ ଏହା ଏକ ଭଲ ଅଭ୍ୟାସ ବନ୍ଧୁ। ଯାହା ହେଉ ପଛକେ ତାହା ବିତି ଯାଇଥାଏ। ଦୂରରେ ରହିଲେ ଯାଇ ସମ୍ପର୍କକୁ ଚିହ୍ନି ହୋଇଥାଏ। ପାଖରେ ଥିଲେ ତ ସମସ୍ତେ ବିଶ୍ୱାସୀ ହୋଇଥାନ୍ତି। ଏ ସମୟ ବିତିଯିବ ବନ୍ଧୁ, ଟିକେ ଧୈର୍ଯ୍ୟ ରଖ। ଯଦି ଖୁସି ଅଧିକ ସମୟ ରହିଲା ନାହିଁ ତେବେ ଦୁଃଖର ବା କ'ଣ ଅକାତ। ବହୁତ ଚେଷ୍ଟା କରିଥିଲି ବନ୍ଧୁ ତାକୁ ବୁଝାଇବା ପାଇଁ। ପୁଣି ଏମିତି ଏକ ଦିନ ଆସିଲା ବନ୍ଧୁ, ଯେଉଁଠି ମୁଁ ମୋ ନିଜକୁ ବୁଝାଇ ନେଲି ଜୀବନରେ ବଞ୍ଚିବା ବି ଏତେ ସହଜ ହୋଇନଥାଏ। ପ୍ରଥମେ ନିଜକୁ ମଜବୁତ କରିବାକୁ ପଡ଼ିଥାଏ। କଷ୍ଟର ପ୍ରଭାବ ଏତେ ଯେ ବନ୍ଧୁ, ଏବେ ଆଖି କହିବାକୁ ଲାଗିଲାଣି ଆଉ ଓଠ ଅଭିମାନ କରିବାକୁ। ଭାଗ୍ୟର ମୁଁ ଏତେ ପସନ୍ଦ ଯେ ସେ ପ୍ରତିଦିନ ମୋତେ ଭାଙ୍ଗି ଦେଉଛି କେବଳ ଆଉ ଥରେ ଯୋଡ଼ିବା ପାଇଁ। ନିଜକୁ ଭାଙ୍ଗିକି ରଖିଦିଅ ବନ୍ଧୁ, ତାପରେ ବି ଏ ଦୁନିଆ ତୁମ ଉପରେ ଖୁସି ହେବ ନାହିଁ। ଭଲ ପାଇବା ଶେଷ ହୋଇଗଲେ ସମ୍ପର୍କ ବୋଝ ହୋଇଯାଇଥାଏ। ଯେମିତି ବର୍ଷା ଶେଷ ହେବା ପରେ ଛତା ବୋଝ ଭଳି ଲାଗିଥାଏ, ସେହିପରି। ଏବେ ଆଉ ଆଗ ପରି ଜୀବନ ନାହିଁ ବନ୍ଧୁ। ଏବେ ଖାଲି ଚିନ୍ତାରେ ହିଁ ଦିନ ବିତୁଛି। ସମୟ ଭାରି ଅଜବ ହୋଇଥାଏ ବନ୍ଧୁ। ତା ସାଥିରେ ଚାଲିଲେ ଭାଗ୍ୟକୁ ବଦଳାଇ ଦିଏ, ଆଉ ନ ଚାଲିଲେ ବି ଭାଗ୍ୟ ହିଁ ବଦଳି ଯାଇଥାଏ। ରାସ୍ତା କେଉଁଠି ଶେଷ ହୋଇଥାଏ ବନ୍ଧୁ? ଜୀବନର ଯାତ୍ରାରେ ଲକ୍ଷ୍ୟ ତ ସେଇଠି ଥାଏ ଯେଉଁଠି ଇଚ୍ଛା ହିଁ ମରିଯାଏ। ମଣିଷ ଘର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ସାଙ୍ଗସାଥି ସବୁକିଛି ବଦଳାଇଥାଏ, ତଥାପି ଚିନ୍ତାରେ ରହିଥାଏ। କାହିଁକି ନା ସେ କେବେ ବି ନିଜକୁ ବଦଳାଇ ପାରିନଥାଏ। ଯତ୍ନ ନେଉଥିବା ଲୋକ ବନ୍ଧୁ କେବେ ବି ଦେଖେଇ ହୋଇନଥାଏ, ଆଉ ଦେଖେଇ ହେଉଥିବା ଲୋକ କେବେ ବି କାହାର ଯତ୍ନ ନେଇନଥାଏ। କଷ୍ଟକୁ ସହି ସହି ଏମିତି ମଜବୁତ ହୋଇଗଲୁଣି ଆମେ, ଯେମିତିକି ଏସବୁ କଷ୍ଟ ଛୋଟ ଲାଗୁଛି। ବଡ଼ ହୋଇ ଏହା ଜାଣିବାକୁ ପାଇଲୁ କି ଦୁନିଆ ପ୍ରେମରେ ନୁହେଁ ବନ୍ଧୁ, ସ୍ୱାର୍ଥରେ ହିଁ ଚାଲୁଛି। ଯେତେବେଳେ ଆମେ ଏହା ଜାଣିବାକୁ ପାଇଲୁ କି ଏ ଜୀବନ କ'ଣ ଅଟେ, ସେତେବେଳେ ଜୀବନର ଅଧା ଝଡ଼ ତୋଫାନରେ ଶେଷ ହୋଇଗଲାଣି। ଛୋଟ କଥା ଆପଣଙ୍କ ଜୀବନରେ ଉପଯୋଗୀ ବୋଲି ଭାବୁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଯାହାଫଳରେ ଏହିଭଳି ସୁନ୍ଦର ସୁନ୍ଦର ନୀତିବାଣୀ ଆପଣଙ୍କ ପାଖରେ ସଦାସର୍ବଦା ପହଞ୍ଚି ପାରିବ। ଜୟ ଜଗନ୍ନାଥ।